ଯେତେବେଳେ ଡିରେକ୍ସନ ଆସେ ତ ଭାଇ ତ ଆସନ୍ତୁ ବାହାରନ୍ତୁ ବୁଲି ବୁଲିକି ଆଉ ପୁଣି ଘରକୁ ପଶିଯାଆନ୍ତି। ତ ଏବେ ଆଜି ଆମ ସହିତ ରାଇଡ଼ଟା ହେଉଛି, ଆଜି ବହୁତ ମଜା ବି ହେବ। ପୁଣି କ'ଣ ହେଲା ଭାଇ? ଥଣ୍ଡା ଥଣ୍ଡା ପିଇଦେବା, ମାନେ ପାର୍ଟି କରିବି ଆମ ପାର୍ଟି ବି ବ୍ୟାଣ୍ଡ ବାଜିଗଲାଣି, ତ ସେଇଥିପାଇଁ ତ ଭାଇମାନେ ଏବେ ଫାଇନାଲି ଟିକେ ଜେଡ଼ ଏକ୍ସଟର୍ନାଲ୍ର ଟିକେ ଏନ୍ଜୟ କରିବା, ଜେଡ଼ ଏକ୍ସଟର୍ନାଲ୍ ଆଉ ଟିକେ ଚଲେଇବା। ତ କେମିତି ପାୱାରଫୁଲ, ମୁଁ ତ ଆଗରୁ ଥରେ ଭାଇର ଗାଡ଼ି ଚଲେଇଥିଲି, ତ ଏବେ ଆଉ ଥରେ ମୁଁ ଚଲଉଛି। ଦେଖିବ ତ ଜେଡ଼ ଏକ୍ସଟର୍ନାଲ୍ରେ ମୁଁ ଚଲଉଛି, ମୋଷ୍ଟ ପାୱାରଫୁଲ୍ ବାଇକ୍, ଯେହେତୁ ମାନେ ଆମର ଆମର ନାମୀ ଦାମୀ ଗଣାଗଣିରେ ଗୋଟେ ଯାଇ ବାଇକ୍ଟା ଗୋଟେ ବହୁତ ପାୱାରଫୁଲ୍ ବାଇକ୍। ଭାବି ପାରୁନି ଏ ଗାଡ଼ିରେ ଏତେ ପାୱାରଫୁଲ ମାନେ ଇଞ୍ଜିନ ଲାଗିଛି, ମାନେ ଭାବି ପାରୁନି ଜେଡ଼ ଏକ୍ସଟର୍ନାଲ୍। ମୁଁ ଏଇଟା ସେକେଣ୍ଡ ଥର ମୋର ମାନେ ଜେଡ଼ ଏକ୍ସଟର୍ନାଲ୍ ଚଲେଇବାର, ତ ଭାଇ ମୋଷ୍ଟ ପାୱାରଫୁଲ ମାନେ ବହୁତ ପାୱାରଫୁଲ ଭାଇ ଏଇଟା ଗୋଟେ। ଆରେ 213 BHP ମାନେ ଭାବି ଯାଇଥିବ ଭାଇ ମାନେ ଯେ କେତେ ପାୱାରଫୁଲ ଭାଇ ଏଇଟା ଜେଡ଼ ଏକ୍ସଟର୍ନାଲ୍ କାୱାସାକି ନିଞ୍ଜା ZX10R ଭାଇ, ମାନେ ସମସ୍ତଙ୍କର ଗୋଟେ ଡ୍ରିମ୍ ବାଇକ୍ ଥାଇ ହେଉଛି, ସେଇଟା ହେଉଛି କାୱାସାକି ଜେଡ଼ ଏକ୍ସଟର୍ନାଲ୍। ତ ଫାଇନାଲି ମୋର ବି ଏଇଟା ଅଲରେଡ଼ି ଡ୍ରିମ୍ ବାଇକ୍ ହିଁ ଅଛି। ଭାଇ ରଙ୍ଗ ରୋଡ଼ରେ ଅଛି, ଭାଇ ରଙ୍ଗ ରୋଡ଼ରେ ଅଛି, ହାଉଲେ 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 ଯିବା, ହାଉଲେ ଯିବା କିନା ଆଗରେ ପୁଣି ଚଲେଇବାର ଅଛି ଏଇଟାକୁ, ପୁରା ଖତରନାକ ବାଇକ୍ ଭାଇ। ସାଙ୍ଗେ ସାଙ୍ଗେ 1 ଗିଅର୍ରେ ତୁମେ ସମସ୍ତେ ଜାଣିଥିବ 160 ଯିବ, ବାକି ମୁଁ ମୋର ସେତିକି ଖିଚିବାର ନାହିଁ, ଆରାମସେ ଚଲେଇବାର ଅଛି ଭାଇ, କି ଭାଇନା ରିକ୍ସ ନେବାର ନାହିଁ। ତ ହାତ ହେଇନି ମୋର ଗାଡ଼ି, ଆଉ ହାତ ହେବା ପାଇଁ ଏଇଟା ବହୁତ କଷ୍ଟ, ଯେଟାକି ମାନେ ଆମେ ଜାଣିଥିବ ଜେଡ଼ ଏକ୍ସଟର୍ନାଲ୍ ଗୋଟେ ଏମିତି ବାଇକ୍ ଯେଟାକି ହାତ ହେବା ପାଇଁ ବହୁତ କଷ୍ଟ। ତ ଭାଇମାନେ ଆମେ ଏବେ ଯିବା ଆଗକୁ ଟିକେ ବୁଲାବୁଲି ପାଇଁ, ଆଉ ମୋ ବାଇକ୍ରେ ଯାଇଛି।
तुम जे 900 टाका दर करवा जे 900 टाका दर करवा आगे रे नंबर प्लेट खुली गला हाँ खुली जी गोटे साइड लगी तो भाई मैंने देखा तो पूरा खतरनाक रे भाई सहित है पूरा अलग प्रकार जेरक्स टेनर को धरिकी चलवा भाई असंभव नोट लगे खुली दे तो भाई बहुत लेट रे आस्ते देखी पार माने आम समस्त रेस लगे लगे पहुंचला को भाई अबे पहुंचले जस्ट भाई किस भाई ना भाई सुपर बाइक तुम्हें चलाओ ना भाई सुपर बाइक तुम्हें चलाओ ना ठीक अच्छे भाई ठीक है ये आगे बैसी गाड़ी टे बैसी गाड़ी रिटर्न बार पता अल्टीमेट देखी पाल भाई से भाई आसने डरइले आम पूरा हाई स्पीड रे भी स्पीड अप भी करूँ तापर देन एवं आम ठिया होते पुणी एना जीवा आग चलो भाई चलो ठीक अच्छे तो हाँ ठीक है जगह तो बढ़िया पाई कि चलो खतरनाक राइड टाइम लाइन कर अमन तो आखिर है अमन को भी लगेगा अभी दो घंटा सेंस हाँ अमन भाई को टिके टाइम लगी जी वो चल नहीं आती नहीं भाई को ले टिके रील्स बने बार ठीक अच्छे चलो रील्स टिके बने रहा गाड़ी को मार को दे दे ले तापर दें One hour later. भाई मैंने रात ही गला जितकी फोटो उठे फोटो वीडियो कर दे बुला बुली भी बहुत मस्त लगे जे से भाई सहित जेटा है मत बहुत मैं खराब रहा जहाँ भी छाड़ सबकि सल्व हो गला भाई को विदाई देवा अमर प्यारी जीनेस प्यारी बेनेस टेनार एट प्यारी बेनेलिस हो ठीक अच्छे भाई आउने के देखा हाब भाई गाड़ी भेजने का भुवनेश्वर में ये भी मिलेगा वेनम भी मिलेगा आपको तो सब कुछ मिलेगा आप लोग इस वाले वीडियो पे जितना लाइक हो सकता है बरसा दो लाइक ताकि भाई का भी तनार आ जाए वहाँ पे तो भाई चलो ठीक अच्छे भाई बाय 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 टाटा तो ठीक अच्छे भाई राति हो गला तो ब्लॉगिंग आ करी तो हबनी मत जाना जाना भितर रबर गुडा बार बार
ଖାଇଯିବ ତ ୟାର ସେଇ ଯେଉଁ ରବରଟା ସେଇ ଭିତରେ ପଶିଯାଏ ଏ ଦେଖ ଏଇ ରବରଟା ଖାଇଯାଏ ତାର ସେଇଟା ଓହୋ ଓ କେଟିଏମ୍ରେ ଗୋଟେ ଇଣ୍ଡିକେଟର ଲଗେଇଦେ ନହେଲେ ଆଉ କି କ୍ୟା ବୋଲ କ୍ୟା ବୋଲ ଗୋଟେ ମିରର ଦାମ କେତେ ଥିଲା ପଚିଶ ହଜାର ଆଗ ସର୍ଟ ସେଟ୍ ଟୋଟାଲ ମାନେ ଆଗ ପଛ ମିଶିକି ପଚିଶ ହଜାର ଖାଲି ମିରର ନା ଯାହା ମିରର ଆଉ ଇଣ୍ଡିକେଟର ମିଶିବ ନା ମେଣ୍ଟେନାନ୍ସ ବହୁତ ଥାଏ ଗୋଟେ ସର୍ଭିସିଂ ଏବେ ପଡ଼ୁଛି ମୁଁ ଯଦି ଭୁବନେଶ୍ୱର ଡକେଇକିନା କରିବି 22-23 ମାନେ ପାରିବେ ତାକୁ ହଁ ଡକେଇକିନା ନିହାତି ନେବେ ଭାଇ ନା ଏଇଟା ରହିବନି ଏମିତି ଥାଉ ମୁଁ ଯାଇ ଅଟକ ଚାଲ ସେଇଠି ନହେଲେ ଫେବିକ୍ ଥିବ ହଁ ହଁ ସେଇଠି ସେଇଠି ମାରିବ ଚାଲ ବେନେଲି 600 ଏଇଟା କେତେ ପଡ଼ୁଛି ଏଇଟା ଏଇଟା 7.5 7.5 ଆଜ୍ଞା କେତେ ମାଇଲେଜ୍ ଦେଖାଉଛି ଏଇଟା 12-13 ଭିତରେ ସେମିତି ସମଥିଙ୍ଗ ଏଇଟା ବି କ'ଣ 1000 ସିସି ନା ନା 600 ଏଇଟା 600 600 ସେଇଟା 1000 ଆଉ କମ୍ ମାଇଲେଜ୍ ହଁ ସେଇଟା ତ 10-10 ତଳକୁ ବରଂ 10 ଉପରକୁ ଆଜ୍ଞା ଏଇଟା କେତେ ପଡ଼ୁଛି ବୈଶିଂ ଆଡ଼େ ଏମିତି ବୁଲତେ ଗୋଟେ ପିଲା ଆସିଥିଲା ତ ବ୍ଲଗିଂ କରୁଛ ହଁ ବ୍ଲଗିଂ କରେ ହଁ ବେନେଲି 600 ଆଇ ରାଇଡ଼ର ବେନେଲି 600 ଆଇ ରାଇଡ଼ର ହଁ ଗାଡ଼ି ନାମରେ ରଖିଦେଇଛି ନା ସବୁ ନାହିଁ ମୟୂରଭଞ୍ଜ ପୁରା ସରି ଯାଇଛି ଅଲରେଡ଼ି ସରି ପୁରା ବହୁତ ଦିନ ସରି ଯାଇଛି ଭିୱର୍ସ ଭିୱର୍ସ ମାନେ ଲକ୍ଷେ କେତେ ସବସ୍କ୍ରାଇବର୍ ଅଛନ୍ତି ସତର କେତେ ସିଲଭର ମିଳିଯାଇଛି ବହୁତ ଦିନ ସିଲଭର ମିଳିଗଲାଣି ସେମିତି କିଛି ନାହିଁ ମୋର ଭିୱର୍ସ ଭିୟୁ ଟିକେ ଏଇନା ଡାଉନ୍ ଅଛି 3 month ହେଲା ମୋର ଡ୍ରପ୍ ଅଛି ନା ପଇସା ନା ନା ପଇସା ପଇସା କିଛି ନାହିଁ ହଁ ଭିୟୁଜ ନେଇକିରି ଆସେ ନା ତମର ଭିୟୁଜ ଏବେ ନାହିଁ ନା ରିଲ୍ସରେ କ'ଣ ହବ ଇନଷ୍ଟାଗ୍ରାମ ତ ନା ଦେଉଛି ସମସ୍ତଙ୍କୁ ପଇସା ସେଇଟା ଭିୟୁଜ ହିସାବରେ ପଇସାଟା ହଜାର ହଜାର ଯିବା ଚାଲ।